ପବନଡି ହୋଇ ତୋ ଜାଳରା ଜଲ୍ଦି ଅଛରି ଆଉ ଏ ମସଲା କୁ ପଡିବ ନେଇଥିରେ ଏମିତି ମାନେ ଆଜି କାଲିର ପିଲା ମାନେ କଣ ଜାଣି ନାହାନ୍ତି ରେ ନା କି ଆପଣ ରେ ଲାଗିବ ଭଲ ଲାଗିଛି ଡ୍ରେସ ସବୁ ଆରେ ଭୁଳୁ କହରେ ଅସୁଚି फ्रेंड्स गुड मॉर्निंग वेलकम बैक टू द चैनल आपने भावुते हम रास्ता मझे ठिया कि ब्लॉग स्टार्ट कर एक्चुअली आम जाऊे गोटे भोजी की एक्चुअली कौ भोजी एवं आप जानपरेंगे ना आम से पहुँचला पर आप सहित सेयार करूँ डिटेल्स आज धूमधाम गोटे हम अलग प्रकार भोगा गोटे हम है तो भिडियो लास्ट पर्यटन देखते दो मैंने चैनल में नुआ चैनल को सब्सक्राइब करके सैड से बेल आंकड़ा दबे ओके चेरी मामा और परी ये अच्छा आम जाऊँ रास्त ठिया पाखे गोटे छाई जगह ठिया फाइनाली आसिक पहुंची गलु जगह रोष कम लगे स्वामी आसिक बाकी समस्त को देखिए मम्मी नानी अन्ना टे लाज कर सब आसिक आगुदा कम कर सब बस प्रिया बासंती काठ गोटे झुंटिले के आंब पड़ी तोलिक पक पिला माने एठी बस देखी हाय गदल सब माई ये बस माई हेरिका सब ये बस सेपटे चलती रोसे बस आपटे भी डिया बासंती बुलिक पलाऊंट गले भिणी बाबू भाई काठ आने हाँ तम कि रोसे चिकेन स्वामी पूरा आसु आसु कम लगे चिकेन रोष चलते सेपटे अम्बुल कि रोसे कर तुम खोल टे डाकुणी ए ये पर घंट कर चूली जल व्यस्त कपिल भाई टी एड हाय कह ना इन कौन रागुच आए कह आंब चोरी के आनी खाऊ देख बेबी आम आंब चोरी के आनी आंब चोरा बांधी रखीदे एपटे आम घाटा चलती एमती मामा चिकेन रोसे चली कसा कसी सर उपर पवन टे तो जाड़ा जल्दी सर चिकेन पा दे फुटे उठे छाड़ दबा रेडी घंट पाई डालम चुंगुड़ी डालम बेबी घंट तक सब करदे सब घंट बेबी कर मसला को पड़ नहीं पका नहीं चिकेन पूरा रेडी घंटा से पड़े बस भात बोधा पकड़ा पकड़ा सब जग गोला थी पियाज कमें कटा ही ला ये पियाज कौन पड़े ओह चिल्ली बाबा मुझे खाया को बुलिया पत्र कटाकटी चलती कपिल भाई काम करी करी ग्रीन मटर कौन पड़ो चिकेन ग्रीन मटर पड़ी धन्यवाद धन्यवाद कपिल भाई को भोक विकल से जाइए नड़िया खाई धक्के दे पलि आसला टेस्टी वाला चिकेन रांधी स्वामी भिणे भाई मो भाई अधरु गोल छी अधा प्रोसेसिंग मोर ताले तुम दि जण जको मिसा मिसी चिकन जहा टेस्ट हो
ତୁ କରୁଛୁ କି ରେ? ଆଉ ବାବା ହୋ ତୋ ବାବା ଆଉ ଆଉ ଯୋଉ ବାକି ଯାକ ଜିନିଷ ଆମ ବାରିପଟେ ତ ଏମିତି ବଢିଆ ପ୍ଲେସ୍ ଟା ଜାଣିଛୁ ବୁଲେଇ ବୁଲେଇ କୁକୁର କୁକୁଡ଼ା ମି ବିଲେଇ ସବୁ ତ ଆସୁଛନ୍ତି। ଓହୋ ଆମେ ଚାଲିଲୁ ଜଙ୍ଗଲ ପରିଭ୍ରମଣ, ଜଙ୍ଗଲ ଇଆଡ଼େ ଜଙ୍ଗଲ ଫଙ୍ଗଲ ଅଛି, ମୁଁ ଜାଣିନି କ'ଣ ଅଛି ସେ ଭିତରେ। ଭାଇ ହେରିକା ସବୁ ଯାଉଛୁ ବୁଲିବା ପାଇଁ, ଭାଇ ହେରିକା ସବୁ ଆଗରେ ବଡ଼ ମାଇଁ ମୋ ଝିଅଣୀ ମାଇଁ ଆଉ ଇଏ ବଡ଼ ମାଇଁଙ୍କର ବଡ଼ ଝିଅ, ମାନେ ଆମ ଘରର ସବୁଠୁ ବଡ଼ ଝିଅ, ଇଏ ବଡ଼ ଭଉଣୀ ମାମି ନା ନାନୀ ମାମୁଁ କହୁଛନ୍ତି ନ କାମ ପଚାରିବାକୁ ଯାଉଛ ଏପଟେ କେତେ ବୋଦା ବୁଲୁଛନ୍ତି ଛେଳି, ମାନସିକ ବାଲା ନା କିଏ ଚରଉଛି ଯେ ଆସିଲା ପରେ ମନ୍ଦିର ଯିଏ କେତେ ଆନନ୍ଦ। ବର୍ଷା ଆସିଲାଣି, ବର୍ଷାରୁ ଓଦା ହେବା ସବୁ ତୁ ଦେଖୁଛୁ ନା ନାଇଁ? ଏହେ କି ଦୁଃଖର ବିଷୟ, ଖାଲି ଯାହା କୁହ କଣ ଥାଉ ନ ଥାଉ ଆମ୍ବ ପ୍ରବଳ, ଗଛ ଜେଡିକିଟେ ହେଇଥାଉ ନା କାହିଁକି ଆମ୍ବ ହେଇଛି ଖଞ୍ଜି ଖଞ୍ଜିକି। ରାସ୍ତା ଖାଲ ଢିପ ରାସ୍ତାରେ ଚାଲୁଛୁ ଆମେ ଜଙ୍ଗଲ ବୁଲିବାକୁ ରେ, ଖାଲି ଆମ୍ବ ଆମ୍ବ ହିଁ ଆମ୍ବ, କୁଆଡେ ଗଲେଣି ହେରି ଭଗବାନ। ଜଙ୍ଗଲ ରାସ୍ତାରେ ଆମେ ସବୁ ଚାଲିଛୁ, ଜଙ୍ଗଲ ଭିତରେ କଣ ଅଛି ଦେଖିବାକୁ, ବାଘ ଭାଲୁ ହାତୀ ସିଂହ ଘୋଡ଼ା ଯାହା ଥିବ ଦେଖିବୁ, ଯାଇକି ମୟୂର ଖୋଜୁଛନ୍ତି ପିଲାମାନେ ପାଉନାହାନ୍ତି, ମୟୂର କ'ଣ ସବୁବେଳେ ବାହାରିବ? ହଁ ତମ ବାରିପଟକୁ ମୟୂର ସବୁବେଳେ ଯାଉଛି, ମେଘୁଆ ହେଇଛି ବୋଧେ ବାହାରିବ ମୟୂର, ଡ୍ୟାନ୍ସ କରିବ ଆମେ ଦେଖିବା। ହଁ ସାଉଣ୍ଡଟା ଶୁଭୁଛି, ମୟୂର ସାଉଣ୍ଡଟା ଶୁଭୁଛି, କୋଉଠି ଅଛି ଯେ? ମୁଁ ଭାବିଥିଲି ମୟୂର ଭଳି ଆମେ ଆସିଲୁ ଦେଖିକି, ଆଉ ସେମାନେ ବି ରହିପାରିଲେନି, ସମସ୍ତେ ଆସିଲେଣି ପଛରେ, ଆସିଗଲେ ଆସିଗଲେ ସବୁ ଆସିଲେ, ମୋ ଚପଲ ବି ଛିଡ଼ି ଗଲା। କୋଉଠି ରେ ତମେ ସବୁ? ଚିଲିକା ଇଆଡ଼େ କୁଆଡେ ଆସିଲେ କି ରେ? ଆରେ କୁଆଡେ ଯାଇକି ଅଛନ୍ତି ବୋଉ, ତମେ ସବୁ ଉପରକୁ କେମିତି ଗଲ? ସେ ଉପରକୁ କେମିତି ଗଲ? ହଉ ଆମର ବୁଲାବୁଲି ସବୁ ସରିଲା, ଆମେ ଏବେ ଫେରୁଛୁ ଘରକୁ, ବାପାରେ କି ରାସ୍ତା, ପାହାଡ଼ ଉପର ରାସ୍ତା। ଏ ବୋଉ ନାଇଁ କେହି ମରନି, ଚାଲ ଘରକୁ ଯିବା, ଏମିତି କଣ କଥା କହୁଛ ସବୁ, ଚାଲ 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 ଆଗରେ ଆଗରେ ସବୁ ଚାଲିଛନ୍ତି, ଆମେ ସବୁ ପଛରେ ପଛରେ ଯାଉଛୁ, ଆଗରେ ଆଗରେ ସବୁ ଚାଲିଛନ୍ତି ଖୋଜୁଛନ୍ତି। ଏ ତମେ ଆଗରେ ଚାଲିଲ, ପିଲା ଗୁଡ଼ା ଆଗରେ ଚାଲ, ଛୋଟ ଛୁଆ ଗୁଡା ପଛରେ ଯାଉଛନ୍ତି। କଣ କୋଳି ତୋଳା ଚାଲିଛି ଜଙ୍ଗଲରେ, ଏଟା କଣ ବଇଞ୍ଚ କୋଳି ହଣ୍ଟିଲା, ମୁଁ କି ଭୁଲ ବାଲ କୋଳି କହିଥିଲି, ଆଲୋ ବିଷ ଫଳ ନାଇଁ ଖାଇକି ମରିବ, ଏଇଠି ଉପରେ ଉପରେ ଗୋଟେ ଉପରେ ଗୋଟେ ପଚିଛି, ଏଇଠି ଏଠି ବଇଞ୍ଚ କୋଳି ତୋଳି ମତେ କୋଳି ଦେବ ନା ଖାଇଦେଲେ ସବୁ। ହ୍ୟାଲୋ ନୂଆ ଜିନିଷଟେ ଏଟା ଆମ ଆମ ଗାଁରେ ଗଛ ଇଏରେ ବୈତ ଉଡ଼ାରେ ତୋଳିଲ ପରେ କଣ କଲ କଷାଳିଆ ଟିକେ ଭଲ ଲାଗୁଛି, କେତେ ପ୍ରକାର ଭଲ ଲାଗୁଛି ସବୁ, ଖାଇଗଲ ଖାଇଗଲ ମଞ୍ଜି କେତେ ଯାକ ବାହାରୁଛି ନା କଣ, କେତେ ସାରା ଭଲ କେତେ ଯାକ ହେଇଛି
टेस्ट लगुच देखिए मत गोटे दौन कंटा पूरा जा बई चकुली खाइली आयूर बोबू थी शुणी मयूर देखी पारे गोटे भल जगह जा फोटो जोड़े तीन टाइम उठे था बो एम बाघ देख लु सब रोष सर चिल्ली मो सांग भोला भोला सहित आम बुलाक जाऊ जंगल भितर वर्षा आसला प्रबल जोर से आम रोष चलती चिली चिकेन है पापड़ा छणा है ये सब कम चलती आज जो साथी आसीगले ना कौन मुझे जानी नाटा कौन तुम अंशु आसीगले आम बुलू जंगल भ्रमण करेड़ी लंका छेली ओह घंटी वाले लंका छेड़ी ए देखी देखी दब गोड़े ते डरीगला ये गच्छे प्रबल आंब अलग प्रकार मस्त आज जंगल क्यांप चल पूरा मेघुआ कर काचब तो ठीक नहीं सालाड गोटे गोटे चल फाइनल लास्ट बेबी आसी चिल्ली बनवा कोबी चिल्ली कोबी चिल्ली आसुनी जहाँ आसपड़ आस कोबी चिल्ली घर हाँ कर घर ही दरकार अल्लाह पर ताड़ीपटू मस्त मेसलासु मंदिर पहड़ पड़ जाइए तो यही आसुच सब देखा आगे अच्छे माँ का मंदिर एपटे अच्छा बाघ बलद पूजा कर सब जाते पूजा ए चली समय लगे एपटे बर्षा आसला तो एपटे सब जिन सब थुआ थुई कर रखीदल गोटे सेफ जगार ना उदाही पूरा छीन छतर हो आमर सर तो कौन आ पंद्रह लगे देख देख फोटो उठे तक डाकू ना है फोटो उठी दे
ସବୁ ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର ଏବେ ଆଉ ସବୁ ଜଣେ ଜଣେ ବାକି ଅଛି ଆସିନାହାନ୍ତି ଆସିଲା ପରେ ଫଟୋ ସୁଟ୍ ଟିକେ ଚାଲିବ ତାପରେ କେବେ କରିବା ତାପରେ ବାହାରିବ ଆଉ ଫାଷ୍ଟ ବ୍ୟାଚ୍ ବସି ପଡ଼ିଲେ ଭୋଜି ଖାଇବା ପାଇଁ ଆମେ ଖାଇନୁ ପାଏସ ସରିଯିବ ବୋଲି ବସି ପଡ଼ିଛନ୍ତି ଆଗୁତୁରା କାଳେ ପାଇବନି ଭାଗକୁ ହଁ ପାଏସ ଝାଡ଼ା ବଢା ବଢି ପାଇଁ ଚାଲିଛି ସବୁ ଗୋଟେ ମାମୁଁ ହେରିକା ସବୁ ବସିଛନ୍ତି ଆଉ ଖାଉନ ବସିଛ କଣ ଖ ଖ ଆରେ ଖାଉ ଆରେ ଖାଉନ ନଜର ପକେଇଲେ ସେଥିରେ ଆଣିଦବ ସିଏ ଆଇ ଭଲ ଲାଗୁଛି ଭଲ ଲାଗିଛି ସବୁଠି ଭଲ ଲାଗୁଛି ଟି ବୁଲୁ କହିଲୁ କହିଲୁ ମୀରା ଭଲ ଲାଗିଛି ଟିରେ ସବୁ ଆରେ ଭୁଳୁ କହରେ ହଁ ଲାଇକ୍ କର ପୁଣି ଆରେ କାଲି କହ ଭଲ ହେଇଛି ନା ନାଇଁ ବୋଲି ରେ ମୁଁ ଲାଇକ୍ କର ପୁଣି କହିଲି କପିଳି ଭାଇ ମେନ୍ ସାର୍ କହିବେ ଭଲ ଲାଗୁଛି ଟିରେ କହୁନୁ ରେ ଖାଲି ମୁହଁ ପୋତି ପୋତି ଖାଇ ଚାଲିଛୁ ଅମ୍ବୁଲୁ ଡମ୍ବୁଲୁ ସେ କିଛି କହିବେନି ବର୍ତ୍ତମାନ ଭୋକିଲା ଅଛନ୍ତି ସବୁ ଖାଇବେ ଖାଲି ପାଣ୍ଡ୍ରାମ କିଛି କହିବୁନି ଭଲ ଲାଗୁନି ଆରେ ଭଲ ହେଇଛି ନା ନାଇଁ କହୁନୁ ପ୍ରିୟା ବାସନ୍ତୀ ଭୋକ ପ୍ରବଳ ହଉଥିଲା ସେ ଗାଳି ମନ୍ଦ କରିଦେଇଛନ୍ତି ଲୋକମାନେ ସବୁ ଖାଇଛନ୍ତି ଭୋକ ହେଲା ଯେ ପାମ୍ପଡ଼ ଖାଉଛନ୍ତି ବସିକି ବାଣ୍ଟି ବାଣ୍ଟି ହାଲିଆ ଆମକୁ କିଏ ଖାଇବୁ ଦେଇଲେନି କିଛି କରୁନ ତମେ ନାଇଁ କାଠ କେତେ ବୋହିଛନ୍ତି ମୁଁ ଦେଖିଛି କାଠ କେତେ ଆଣିକି ନେଇଯିବି ମେନ୍ ରୋଷେଇଟି ମିଛ କଥା କହୁଛନ୍ତି ଖାଲି ମାନେ ତରକାରୀ ଯାହା ପଡିଥିବ ସବୁ ପକେଇଦେବେ ଲୁଣ ତ ପକେଇଦେଇଥାନ୍ତି ନା କଣ ମଗଜ ପକଉଥିଲି ଚିଲିରେ ଅଛି ଭଳି କିଛି କଣ କରିବି ମୋର ଖାଇବାକୁ ଆସିଗଲା ଖାଇ ଦେଇକି ବାହାରିବ କଣ ନୋ ନୋ କଣ କୁଆଡ଼େ ଯିବ କୁଆଡ଼େ ଯିବ କୁଆଡ଼େ ଯିବ ବୁଲି ପଡ଼ିଯିବ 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 ପଡ଼ିଲା ପଡ଼ିଲା ହସୁଛି ହସୁଛି ହଁ ପୁରା ଛିଣ୍ଡି ଯିବ ଗୋଡ଼ ନାଇଁ ତଳେ ତଳେ ଆସିବା ବୁଲିବା ଗାଡ଼ିରେ ଯିବା ପିଇଁ ପିଇ ଏ ମୁଁ ଘୋଷିଥିଲା ହାତ ଆସ ଯିବା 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 ଚେରିଆମା ଧରିବାକୁ ଦଉନି ପଡ଼ିଲା କିନ୍ତୁ ହଉଛି ଦେଖୁନୁ ହାତ ପୋଛିବ ଦେଖ ନାଇଁ ସେ ହାତ ପୋଛିବ ଦେଖ ନା ହଁ ଗଲା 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 ହାତରେ ଧର ଧର ତମେ ହସୁଛି ଓ ଫାଇନାଲି ଭୋଜି ଖାଇକି ସବୁ ସରିଲା ଆଉ ଏମିତି ସବୁ ଥିଲା ଆଜିର ପ୍ରୋଗ୍ରାମ ମଜାମସ୍ତି ଗୋଟେ କଲୁ ଦିନଟା ପୁରା କାଟିଲୁ ମାଆଙ୍କ ମନ୍ଦିର ପାଖରେ ସାଇଡ଼୍ରେ ଭୋଜି ଭୋଜି କଲୁ ରୋଷେଇ ଦେଖିଲୁ ଆପଣମାନେ ଦେଖିଲେ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ ତାହେଲେ ଆଜି ପାଇଁ ଆସିକି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଥ୍ୟାଙ୍କ ୟୁ ଜୟ।